Welcome to Manipur ନାମକ ଗାଁରେ ଗୋଟିଏ ସୀତା ନାମକ ଝିଅ ରହୁଥିଲା। କିନ୍ତୁ ସୀତା ଏକା ରହୁଥିଲା, କାହିଁକି ନା ସୀତାର ବାପା ମା ଦିନେ ଗୋଟିଏ ଆକ୍ସିଡେଣ୍ଟରେ ତାଙ୍କର ଜୀବନ ହରାଇ ଦେଇଥିଲେ। ତେଣୁ ସୀତା ଘରେ ଏକା ରହୁଥାଏ ଏବଂ ବହୁତ ନିରୀହ ଥାଏ। ଘରେ ରହି ରୋଷେଇବାସ କରୁଥାଏ। ସୀତା ସବୁଦିନ ପରି ଜଙ୍ଗଲକୁ ଜାଳ ସଂଗ୍ରହ କରିବାକୁ ଯାଉଥିଲା ଏବଂ ଶୁଖିଲା ଜାଳ ଆଣି ଘରେ ଆଣି ତାକୁ ରୋଷେଇ କରି ଖାଉଥିଲା। ଏମିତି ଦୁଃଖରେ ସୀତାର ଜୀବନ କଟିଯାଉଥିଲା। ସୀତା ଭାରି ମନରେ ଭାରି ଦୁଃଖ ରଖୁଥିଲା, କାହିଁକିନା ତାର ଛୋଟ ବେଳରୁ ବାପା ମା ତାକୁ ହରାଇ ଯାଇଥିଲେ। ତେଣୁ ତାକୁ ନିଜ କାମ ନିଜେ କରିବାକୁ ପଡୁଛି। ଦିନେ ସୀତା ରୋଷେଇ କରୁ କରୁ ଭାବୁଥାଏ, ଭଗବାନ ମୋ ଜୀବନରେ ଏତେ ଦୁଃଖ କଣ ପାଇଁ ଦେଇଛନ୍ତି? ଛୋଟ ବେଳୁ ତ ମୋ ବାପା ମାଙ୍କୁ ଆକ୍ସିଡେଣ୍ଟରେ ଛଡେଇ ନେଲେ, ଆଉ ମୁଁ ଏକୁଟିଆ ଏମିତି କେତେ ଦିନ ରହି ଘରେ ରହିବି? ଏମିତି ଦୁଃଖର କଥା କହି ସିଏ ମନେ ମନେ ଭାରି ଦୁଃଖରେ ଶୋଇ ପଡ଼ିଲା ଏବଂ ତା ମନରେ ଭାରି କଷ୍ଟ ଥାଏ ଯେ କି ସେ ଏକା ରହୁଛି, ଏ ସବୁଦିନ ସେ ନିଜେ ରୋଷେଇବାସ କରି ଖାଉଛି ଏବଂ ତାର ଘର ଗୋଟିଏ ଭଲ ନଥାଏ, ଯେଉଁଠି ଭଙ୍ଗା ଘରେ ସେ ରୋଗୀ ଶୋଉଥାଏ। ଦିନକର କଥା, ସୀତା ଦିନେ ଜଙ୍ଗଲକୁ ପୁଣି ଥରେ ଜାଳ ସଂଗ୍ରହ କରିବା ପାଇଁ ଜଙ୍ଗଲକୁ ଯାଇଥିଲା ଆଉ ମନେ ମନେ ଭାବୁଥାଏ, ଆଜି ଜଙ୍ଗଲରୁ ଟିକେ ଅଧିକ ଜାଳ ସଂଗ୍ରହ କରିନେବି, ତେଣୁ ମତେ ଆଉ କିଛି ଦିନ ହବ ଆସିବାକୁ ପଡିବନି। ଏମିତି ଭାବି ସୀତା ଜଙ୍ଗଲରେ ଜାଳ ସଂଗ୍ରହ କରିବାକୁ ଲାଗି ପଡ଼ିଲା ଯେ କି ସେ ଆଜି ଅଧିକ ଜାଳ ନେଇ ନେବ, ତେଣୁ ତାକୁ 2 ଦିନ ହବ ଜଙ୍ଗଲକୁ ଆସିବାକୁ ପଡ଼ିବନି। ଏମିତି ସୀତା ଗଛରେ ଜାଳ ସଂଗ୍ରହ କରୁଥିବା ସମୟରେ ହଠାତ୍ ତାକୁ କିଛି ଶବ୍ଦ ଶୁଭିଲା, ବଞ୍ଚାଅ ବଞ୍ଚାଅ ବଞ୍ଚାଅ, ମତେ ବଞ୍ଚାଅ। ସୀତା ଏଇ କଥା ଶୁଣି ହଠାତ୍ ଦୌଡ଼ିବାକୁ ଲାଗିଲା ଏବଂ ସେଇ ଆଡ଼କୁ ଯେଉଁଠି ସେ ଶବ୍ଦ ଶୁଭୁଥିଲା ସୀତା ଧଇଁ ସଇଁ ହୋଇ ବାହାରି ଦୌଡ଼ିବାକୁ ଲାଗିଲା। କେଉଁଠି କ'ଣ କାହାର ଅସୁବିଧା ହେଇଗଲା କି? ହଠାତ୍ ଯେତେବେଳେ ସୀତା ଆସି ଦେଖେ ଜଙ୍ଗଲ ଭିତରକୁ ଗୋଟିଏ ଚିଲ ଗୋଟିଏ ପକ୍ଷୀକୁ ଖୁମ୍ପୁଛି ଏବଂ ତାକୁ ମାରିବାକୁ ଚେଷ୍ଟା କରୁଛି। ସୀତା କ'ଣ କରିବ ଭାବି ପାରିଲାନି। ସେ ହଠାତ୍ ସେଇ ଚିଲକୁ ଘୋଡ଼ାଇବାକୁ ଲାଗିଲା। ହୁସ୍ ହୁସ୍, ଯା ଯା, ତାକୁ ଛାଡ଼ିଦେ, ତାକୁ ଛାଡ଼, ତାକୁ ଛାଡ଼, ହୁସ୍ ହୁସ୍, ଯା। କିଛି ସମୟ ପରେ ଚିଲ ଉଡ଼ି ପଳେଇଗଲା। ଆରେ ଟିକି ଚଢ଼େଇ, ତୋର କିଛି ହେଇନି ତ? ସେ ଚିଲ ତୋର କ'ଣ କରିଲା କି? ତୋର କୋଉଠି ରକ୍ତ ବାହାରୁଛି କି? ତୋର କିଛି ହେଇନି ତ? କାଉଁ କାଉଁ କାଉଁ, ମୋର କିଛି ହେଇନି ରେ ସୀତା। ଆରେ ବାପରେ, ଆରେ ତମେ କିଏ? ଆରେ ମୁଁ, ଆରେ ଇଏ କ'ଣ ମୁଁ ଦେଖୁଛି? ତମେ କିଏ? ମୁଁ ତୁମକୁ ଚିହ୍ନି ପାରୁନି। ତୁମେ କ'ଣ ଏମିତି ବେଶ ନେଇ ନେଲ? ତୁମେ ତ ଏବେ ପକ୍ଷୀ ଥିଲ, ଏମିତି କ'ଣ ବେଶ ନେଇ ନେଲ? ଆରେ ସୀତା ଡରେନି, ଆରେ ମୁଁ ହଉଛି କୁହୁକ ପରି। ସୀତା, ତୁ ମୋର ଆଜି ଜୀବନ ବଞ୍ଚେଇଛୁ। ତୁ କହ ମୁଁ ତୋ ପାଇଁ କ'ଣ କରିପାରିବି? ତୁ ଯାହା କହିବୁ ମୁଁ ତାହା ହିଁ କରିବି। ତୋତେ ଧନ ସମ୍ପତ୍ତି, ଟଙ୍କା, ବାଡ଼ି, ଘର, କୋଠା କ'ଣ ଦରକାର କହ ମତେ କହ ସୀତା। କୁହୁକ ପରି, ମତେ ଗୋଟେ ଘର ଦରକାର। ଠିକ ଅଛି, ଇଏ ଲେ ତୋର ଘର, ଆଜିଠାରୁ ତୁ ଏଇ ଘରେ ରହିବୁ। ଆରେ ବାପରେ, ଆରେ ଏତେ ଜଲ୍ଦି କ'ଣ ଯାଦୁ ପରି ଘର ହେଇଗଲା? କୁହୁକ ପରି, କୁହୁକ ପରି, ଧନ୍ୟବାଦ କୁହୁକ ପରି, ତୁମେ ମୋ ପାଇଁ ଭଗବାନ ସ୍ୱରୂପ। ମୁଁ ଏଇ ଋଣ ତୁମକୁ କେବେ ସୁଧି ପାରିବିନି। ମତେ ସେଇ ଭଙ୍ଗା ଘରେ ରହିବାକୁ ଭାରି କଷ୍ଟ ହଉଥିଲା। ଆରେ ଇଏ ତ କିଛି ବି ନୁହଁ, ତୁ ମୋର ଆଜି ଜୀବନ ବଞ୍ଚେଇଛୁ, ତେଣୁ ୟା ପାଇଁ ତ ମୁଁ ଏତିକି କରି ହିଁ ପାରିବି। ଯା, ତୁ ଏଇ ଘରେ ଖୁସିରେ ରହ, ଆଜିଠାରୁ ଯେବେ ଦରକାର ପଡ଼ିବ ମତେ କହିବୁ। ଏମିତି ହୋଇ ସୀତା ପାଇଁ କୁହୁକ ପରି ଗୋଟିଏ ପକ୍କା ଘର ତିଆରି କରିଲା ଏବଂ ସୀତା ସେଠି ବହୁତ ଖୁସିରେ ରହିଲା। ସାଙ୍ଗମାନେ, ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଆମ ଚ୍ୟାନେଲକୁ କେହି ଲାଇକ୍ ଆଉ ସବସ୍କ୍ରାଇବ୍ କରୁନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।